ଆମର ରୋଷିଆ ହେଲା ମନୋଜ ସାର୍। ଏବେ କ'ଣ ପଡ଼ିବ ମନୋଜ? ହଳଦୀ ଲଙ୍କା ପଡ଼ିବ। ହଳଦୀ ଲଙ୍କା ଲଙ୍କା ପଡ଼ିଲା। ୟା ପରେ କ'ଣ ପଡ଼ିବ? ପଡ଼ିବ ହଳଦୀ ହଳଦୀ ନା ଭିଡ଼ିଓ ହେଉଛି ପୁରା ୟୁଟ୍ୟୁବରେ ପଡ଼ିବ। ଫାଷ୍ଟ ଟାଇମ୍ ଆରମ୍ଭ କରିବା ପରା ୟୁଟ୍ୟୁବ। ଚିକେନ୍ ଫାଷ୍ଟ ଏକାଥରେ ଚିକେନ୍ ଆରମ୍ଭ। ଫାଷ୍ଟରେ ଭୁଲ ଭାଲ ହବ ନା। ତାପରେ ଟିକେ ଫଲ ସୁଧାସୁଧି କଲେ ଠିକ୍ ହବ। ହଁ ଲୁଣ ପକେଇନ ନା? ଲୁଣ ଏବେ କ'ଣ ପଡ଼ିବ ୟା ଭିତରେ? ୟା ଭିତରେ ଏବେ କିଛି ନାହିଁ, ବାସ୍ ତାର କଷାଟା ହେଇଗଲେ ତା ଭିତରେ ପାଣି ଟିକେ ପଡ଼ିବ। ଖାଇବା କେତେବେଳେ ଆମେ? ଖାଇବା ଜଷ୍ଟ ରୋଷେଇଟା ହେଲା, ଚିକେନ୍ ଜଷ୍ଟ ପଡ଼ିଲା, ଅଧଘଣ୍ଟା ଭିତରେ ହେଇଯିବ। ରେସିପିଟା ଅଧଘଣ୍ଟା ଭିତରେ ଆମର କମ୍ପ୍ଲିଟ୍ ହେଇଯିବ। ଅଧଘଣ୍ଟା ନୁହଁ, ଅଧଘଣ୍ଟା ଭିତରେ କଷାଟା କମ୍ପ୍ଲିଟ୍ ହେଇଯିବ। ତାପରେ ମୋତେ ଦେବେ ନା ଖାଇତେ? ନା ନା, ଆପଣ ଯେହେତୁ ଆସିଛନ୍ତି ଆପଣଙ୍କୁ ଆଗେ ଦିଆଯିବ। ଧନ୍ୟବାଦ। ରୋଷେଇ ଚାଲିଲା, କାଠ ସରିଗଲା। ଏବେ ଯିବା ଆମେ ଜଙ୍ଗଲ ଭିତରୁ କାଠ ଆଣିବୁ। ଚାଲ ମନ ଯା, ଏଠି ସବୁ କାର୍ଯ୍ୟକ୍ରମ ତ ଚାଲିଛି। ଆଉ ଚାଲିଲେ ବିନା ତମେ ଆଗେ ଚାଲିଲ। ବର୍ତ୍ତମାନ ଜଙ୍ଗଲ ଭିତରକୁ କାଠ। ୟାର ଦେଖନ୍ତୁ ପୁରା ଗୋରୁ ଗାଈ ଏପଟ ପୁରା ଚରୁଛନ୍ତି। ଡ୍ୟାମ୍ର କି ସୁନ୍ଦର ଦୃଶ୍ୟ, ଭିଉ ପୁରା ମସ୍ତ ଅଛି। ଏବେ ତ ଜଙ୍ଗଲ ଆଡ଼େ ଆସିନଥିବେ ଆପଣମାନେ, ଆସନ୍ତୁ ଆଜି ଯିବା ଜଙ୍ଗଲ ଭିତରକୁ ବୁଲିତେ। ଜଙ୍ଗଲ ତ ଆପଣ ଆସିନଥିବେ କି ଦେଖିନଥିବେ ନା। ଆସନ୍ତୁ ଆସନ୍ତୁ, ପଛରେ ଜଲ୍ଦି ଯାଉଛି ଯାଉଛି। ଜଙ୍ଗଲରେ ସାଙ୍ଗମାନେ, ଜଙ୍ଗଲରେ ବହୁତ ହାତୀ ମିଳନ୍ତି ଶୁଣିଥିଲି। ଆମ ଘରଟା ବି ପାଖରେ। ମନୋଜ କେବେ ହାତୀ ଦେଖିଛୁ ନା? ହାତୀ ପୁରା ଜଙ୍ଗଲ ଏରିଆରେ ପିଲା, ମତେ ତ କହିବୁ ନା ହାତୀ ଦେଖିଛୁ। ଆଜି ଦେଖିବା ହାତୀ, କାଠ ନେବା, ହାତୀ ବି ଦେଖିବା। କି ସୁନ୍ଦର ଡ୍ୟାମ୍ ଆଡ଼େ ଟିକେ ଆସ, ଦେଖିଦେବା। ଆସ ଡ୍ୟାମ୍ ଆଡ଼େ ବୁଲିଯିବା। ଚାଲ, ଏବେ ଆମେ ତ ଦେଖୁଛୁ ପୁରା ଜନ୍ନତ ଦେଖୁଛୁ। ଆସନ୍ତୁ ଆଜି ଦେଖିବା ଆମର ରୋଷିଆ ଡ୍ୟାମ୍। କେମିତି ହେଇଛି ଦେଖିକି କହିବେ ସାଙ୍ଗମାନେ। ନାଇସ୍ ପ୍ଲେସ୍। ଆସ ଇଆଡ଼େ ଆସ। କାଠ ଏଠି କେଉଁଠି ମିଳିବ? କାଠ ପାଇଁ ଆସିଥିଲେ, କାଠ ମିଳୁନି। କାଠ ମନୋଜ, କାଠ ଦେଖେ। ହଁ କାଠ ମିଳିବ। କାଠ ମିଳିଗଲା। ଏବେ ନେଇକି ଯିବା। ନେଇକି ଗଲେ ଆମ ରୋଷେଇଟା ହବ। କାଠ ମିଳିଗଲା ବର୍ତ୍ତମାନ। ହଁ ମନୋଜ କେବେ ଆସିଥିଲେ ଜଙ୍ଗଲ ଆଡ଼େ? ହଁ ବହୁତ ପୂର୍ବରୁ ଆସିଥିଲି, ଯେତେବେଳେ ଛୋଟ ଥିଲି ସେତେବେଳେ ଆସିଥିଲି, ଆଉ ଏବେ ଆସିନଥିଲି। ଏଇ ଦେଖି ଏବେ ଜଷ୍ଟ ଆସିଛି, ବଡ଼ ହେଲା ପରେ ଆସିଛି। ଆଉ ପାଖରେ ଘରେ କେବେ ଆସିନି? ପାଖରେ ମୁଁ ପଳେଇଥିଲି, ବାଙ୍ଗଲୋର ଯାଇଥିଲି କାମ କରିବା ପାଇଁ। ପାଠ ସରିକି ଦେଇକି ଯାଇଥିଲି ବାହାରକୁ, ଦେଇକି ଏମିତି ଆସିଛି ତ ଏବେ ଦେଇକି। ଆଉ ଏଇଗୁଡ଼ା କାଠ, ଏଗୁଡ଼ା ଜଳିବ, ନେଇଯିବା। ହଁ ଏଇଗୁଡ଼ା ମୋ ଜଳିବ। ରାସ୍ତା ଭୁଲିଗଲ ନା କ'ଣ? ରାସ୍ତା ଭୁଲିନି? ନା ନା, ଠିକ୍ ରାସ୍ତା ଏଇଠି ପୁରା। ଏଇଠି ପୁରା ଆମ ଲୋକମାନେ ଏଇଠି। ହଁ ଏଇଟା ଆସିଥିଲେ ପା। ଭୁଲି ଯାଉଛୁ। ହଁ ହଁ, ମିଳିଗଲା ମିଳିଗଲା ରାସ୍ତା। ଇଆଡ଼ା ଆଜି ଯିବୁ ମନ। କି କାଦ। ତ ସାମ୍ନାରେ ତ ଭାଇ ଅଛି। କ'ଣ ଇଏ? ଭାଇ ଏଟା देखो तो ये मतलब जंगल का शेर। जंगल शेर केवल संभव नहीं। एति काठ हम ना? हाँ रोषेई केत गला? 10-15 मिनट पर टूना देखे ना जे अच्छी ना लोकटाक आ जो डंगाटा मन जे कौन खाइबा हो गला ना? चलो खाइए किसी कौच खाई सारे खाई दवा।